କର ପାଖରେ ଆଉ ବଦୟନ୍ତୀ ବେଦ ବ୍ରହ୍ମା ଶୁଣ ଯେ ନାରଦ ନୃସିଂହ ପୁରାଣ ଏହୁ ଅଟେ ମୁଖ୍ୟ ପ୍ରଦ ବ୍ରହ୍ମ ସତକୁ ଧରିଣ ବନ୍ଦେ ଦାରୁଣ ଉଜ୍ଜର ଜ୍ୟୋତି ପରାଏ ମିଶିଲା କିରଣ ଆଉ ବିଷ୍ଣୁ ଆଜ୍ଞା ଶୁଣି ଜଳି ଗଲା ଅନ୍ତରିକ୍ଷେ ବ୍ରହ୍ମା କପୁରେ ରହିଲା ଯାଇ ଶକ୍ତି ସୁଖେ ସତେ ଶକ୍ତି ଭେଦ ଦେଖି ବଲ୍ଲଭର ନାରୀ ବୋଇଲା ପୁତ୍ରଙ୍କୁ ମୋର ଗଲା ରକ୍ତେ ମାରି ଆନନ୍ଦ ବୋଇଲେ ବୋଲି ପକେଟ୍ର ଆଗ ପଲାରେ ସାଇଡ଼୍ ପକେଟ୍ କେମିତି ତିଆରି ଦେଖିବା ଚାରି ଚାକ୍ ମିଶାଇବା ପ୍ରଥମେ ପକେଟ୍ କପଡ଼ା ରଖିବା ତା ଉପରେ ଆଗ ପଲା କପଡ଼ା ରଖିବା ତା ଉପରେ ଗୋଟେ 8 ଇଞ୍ଚର କିମ୍ବା 8.5 ଇଞ୍ଚର ବଳିରେ କାଟିଦେବା 1.5 ଇଞ୍ଚ ଇଞ୍ଚେ ପାଏ ଭିତରେ କପଡ଼ା ଗୋଟେ ନେବା ସାଇଡ଼୍ର ଧଡ଼ିଗଲା ସେଇଟାକୁ ଯେମିତି ବାନ୍ଧିଲେ ମୁହଁଟା ସୁରକ୍ଷିତ ରହିବ ଦେଖନ୍ତୁ କେମିତି ସୁରକ୍ଷିତ ରହୁଛି ଏହି ହିସାବରେ ବାନ୍ଧିବା ପକେଟ୍ର ମୁହଁ 6, 5, 5.5 ଭିତରେ କରିବା ସାଇଡ଼୍ ପକେଟ୍ ବେଶୀ ବଡ଼ ହେଲେ ବା 5.5 ଆରି ଭିତରେ ପକେଟ୍ କରିବା ବାଁ ପକେଟ୍ ବାଁ ସାଇଡ଼୍ ପାଲା ଯେମିତି କରିବା ଡାହାଣ ସାଇଡ଼୍ ପାଲା ସେମିତି କରିବା ଦେଖନ୍ତୁ ଚାରିରୁ ଚାରି ମିଶାଇଲେ ତଳ ପଟୁ ଏଇଟା ଆଣିଲେ ଏଇଟା ଉପର ପଟୁ ନେବା ଉପର ପଟରୁ ଅଣ୍ଟା ପଟରୁ ସବୁବେଳେ 2 ପାଏ 2.5 2-3 ପାଏ ହିସାବରେ ରଖିବା ଯେମିତି ଗୋଟେ ପ୍ୟାଣ୍ଟ ସୁନ୍ଦର ଦେଖାଯିବ ପିନ୍ଧିବାକୁ କମ୍ଫର୍ଟେବଲ୍ ଚାକୁଡ଼ି ମିଶିବା ମିଶାଇ ସାରିଲେ ସାଇଡ଼୍ କପଡ଼ା କାଟିବା ଆଗରୁ ଆମେ ପକେଟ୍ କପଡ଼ାରେ ସାଇଡ଼୍ ପକେଟ୍ ସେପ୍ କରି କାଟି ଦେଇଛେ ଯେତେବେଳେ ପକେଟ୍ ଉଠିଯିବ ସେ ଅଟୋମେଟିକ୍ ସାଇଡ଼୍ରେ ବସିଯିବ ଦେଖିବେ ଆଗକୁ କେମିତି ସେ ବସୁଛି କପଡ଼ାଟା ଫୁଲିକି ରହିବନି ବସିଯିବ ଦେଖନ୍ତୁ ନଖ ମାରିକି ଏକ ସୂତା ପାଏ ଆରି ଭିତରେ ରଖିବା ବେଶୀ ଓସାର କଲେ ସୁନ୍ଦର ଦେଖାଯିବନି ପ୍ୟାଣ୍ଟ ଅତି ସୁନ୍ଦର ଦେଖାଯିବ ଦେଖନ୍ତୁ ସେଟା ଭଲ ଦେଖାଯାଉଛି ନା ନାହିଁ ଫିନିସିଂ ହେବ ଆଉ ଆପଣମାନେ କାମ ଶିଖିବା ପାଇଁ ସେଇ ଯେଉଁ ପଟିଟା ଆଣିଥିଲେ ସବୁ ତାକୁ ପକେଟ୍ ସାଇଡ଼୍ ଚାପିବା ଭିତର ପଟେ ରହିବ ହାତ ପଶିଲେ କାହିଁକିନା ମୁହଁ ସାଇଡ଼୍ରେ ଧରି କପଡ଼ା ଲାଗିଛି ସାରା ହେବ ତାକୁ ପୁରା ଗୋଟେ ପାଲା 2 ପାଲା ସେମ୍ କରିବା ବିଭିନ୍ନ ପ୍ରକାର କାମ ଅଛି ତରିକା ଦେଖନ୍ତୁ ପରେ ଅଲଗା ଅଲଗା ତରିକା ଦେଖିବେ ଆପଣଙ୍କୁ ଯେମିତି ସୁବିଧା ହେବ କରିବେ ଯଦି ନ ବୁଝିପାରିବେ କମେଣ୍ଟରେ ଲେଖିବେ କେଉଁ ଜାଗାରେ ଜାଣିପାରିଲେନି ସେ ଜାଗା ପୁଣି ଥରେ କରି ଦେଖେଇବା ଦେଖନ୍ତୁ ପକେଟ୍ ମୁହଁକୁ କେମିତି ଯୋଡ଼େଇ କରିବା ପକେଟ୍ ତାକୁ ଉପରକୁ ଦେଇ ସିଲେଇ କରିବା ଦେଖନ୍ତୁ କେଉଁଠି
देवा ये भितर ऊपर पट सिलाई करदेवा ये सिलाईटा ऊपर देखा तेणु तेणु भर पट सिलाई करवा पकेट न सीधा पकेट से अलग गोटे वीडियो देखी देखो यहाँ ये कौन चेक मारदेवा कपड़ा नोटिया पकेटा से सीधा कहीं जगह जो देखो काटा पूरा क्लीयर देखो टिके चक मारे सूता रखा सूता एपटे रखा पकेटा उठेगा उठला पकेट बनीगला कमी पकेट साइड चपा हम जहाँ भी सेप थी से सेप आम बसैया क्या कपड़ा पूरा कटा हो से हिसाब मुड़ बस साइड देखते से ऑटोमेटिक पड़ जाए साइड आपण मन कुछ कर देखते चेक हुए चेक सब पड़ जाए आगु पैंट साइड सेप काट पीट पैंट एक्स्ट्रा कपड़ा ऊपर पड़े तो काटिदेव पकेट के सुंदर देखा जदि वीडियो भल लगे चैनल सब्सक्राइब करेंगे लाइक भी करेंगे साइड पकेट देखिए अपोजिट साइड पकेट से पैंट जेमती बनई ये पैंट भी सेम पूरा सेम सब देखते सरू पाइपिंग बिल के सुंदर देखा पूरा सेफ सेफ टिके भी एपट करवा दरकार कहीं आगु आम काटिकी सेफ बनई रखा जहाँ काटा सुती काटा सूता काटा कपड़ा काटिए पकेट बाँ पट साइड आग पला साइड कपड़ा यहाँ जॉइंट कर बाँ पट साइड एपटे बैक पॉइंट हुए जदि आम डाहाण पटे बैक पॉइंट हुए देखो दीटा कपड़ा को ऊपर सामान धरवा हाफ इंच जो न बुझे कमेंट शेयर भी करूँ।
ସାଇଡ଼୍ଟା ଇଣ୍ଟରଲକ୍ କରିବା। ଇଣ୍ଟରଲକ୍ କଲା ପରେ ଚାପ୍ ସିଲେଇଦେବା। ଡବଲ୍ ବାସ୍ ପକେଟ୍ରୁ ଟିକେ ତଳକୁ ଇଣ୍ଟରଲକ୍ କରିବ। ସାଇଡ଼୍ ଚପା ସିଲେଇ ବ୍ରହ୍ମ